ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ବଲାଙ୍ଗୀରଠାରେ 13.5 ডিগ্রি সেলসিয়াস ରେକର୍ଡ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ 11 ডিগ্রি সেলসিয়াস ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶାର କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାର ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ଆମର ଗତ 24 ଘଣ୍ଟା ତୁଳନାରେ ରାତ୍ରି ତାପମାତ୍ରା ଓଡ଼ିଶାର ପ୍ରାୟ ଅଞ୍ଚଳରେ ତାପମାତ୍ରା ସାମାନ୍ୟ ତଳକୁ ଖସିଛି। ସର୍ବାଧିକ ପରିବର୍ତ୍ତନ ଯଦି ଦେଖିବା ଆମର ଗତକାଲି ଦାରିଙ୍ଗବାଡ଼ିଠାରେ 2.5 ডিগ୍রি ତାପମାତ୍ରା ତଳକୁ ଖସିଥିବା ବେଳେ ଭୁବନେଶ୍ୱରଠାରେ 2.2 ডিগ্রি, କଟକଠାରେ 1.8 ডিগ্রি, ଝାରସୁଗୁଡ଼ାଠାରେ 1.6 ডিগ্রি ଏବଂ ସୁନ୍ଦରଗଡ଼ରେ 1.2 ডিগ্রি ତାଏ ତାପମାତ୍ରା ତଳକୁ ଖସିଛି। ଆମର ଯାହା ଅନୁମାନ, ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ଓଡ଼ିଶାର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି। କିନ୍ତୁ ଆଗାମୀ 3-4 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 3-4 ডিগ্রি ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି। 15 তারিখ ପରଠାରୁ ଶୀତର ପ୍ରଭାବ ସାମାନ୍ୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। ଆସନ୍ତାକାଲି ଭୁବନେଶ୍ୱର ପାଗ ମୁଖ୍ୟତଃ ଭାବେ ଶୁଖିଲା ରହିବ। ଦିନ ତମାମ ଆଂଶିକ ସକାଳ ସମୟରେ ଆଂଶିକ କୁହୁଡ଼ିଆ ରହିବା ସହିତ ପରବର୍ତ୍ତୀ ସମୟରେ ଆକାଶ ମୁଖ୍ୟତଃ ଭାବରେ ନିର୍ମଳ ରହିବାର ସମ୍ଭାବନା ରହୁଛି।